ଦର୍ଶକ ବନ୍ଧୁ ଦେଖନ୍ତୁ, ଜଣେ ମହିଳା ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଗୁରୁତର ଅବସ୍ଥାରେ। ତେବେ ପରକୀୟା ପ୍ରୀତିକୁ ନେଇ ଏହି ମହିଳାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିବା ଫଳରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଡମସାହି ପଞ୍ଚାୟତ ପଣାଗାଁ ପଲ୍ଲୀ ଗ୍ରାମର ଘଟଣା। ତେବେ କାହିଁକି ତାଙ୍କ ସ୍ୱାମୀ ମାଡ଼ ମାରି ଏପରି ଗୁରୁତର କରିଛନ୍ତି ସେହି ମହିଳାଙ୍କ ମୁହଁରୁ ହିଁ ଶୁଣନ୍ତୁ। ମୋ ନାଁରୁ ଜଲିନୀ ନାହକ, ମୁଁ ଭଲ ପାଇକି ରଙ୍କ ନାହକ ଆମ ଗାଁର ଚାରି ବର୍ଷ ଆଗରୁ ବାହାଘର ହୋଇଥିଲା। 2 ବର୍ଷ ଭଲରେ ଚଳିକି ମୋତେ ସେ ଅତ୍ୟାଚାର କଲେ ଯୌତୁକ ଲାଗି। ତାପରେ ଏବେ 2ଟା ମୋର ନଷ୍ଟ ହୋଇଗଲା। 2ଟା ନଷ୍ଟ ହୋଇଗଲା ପରେ ସେ ଆଉ ଗୋଟେ ଝିଅ ନାବାଳିକ ଝିଅକୁ ଆଣିକି 17 ବର୍ଷର ସେ ଗୋଟେ କହୁଛନ୍ତି ଘରେ ରଖିବେ। ଘରେ ରଖି ମୁଁ ଯେମିତି ପ୍ରତିରୋଧ କଲି, ପ୍ରତିରୋଧ କରିବାରୁ ମୋତେ ମାରିଲେ। ମୁଁ ଗୋଟେ କେସ୍ ଦେବା ପାଇଁ ଆସିଲି। ଆସିକି କେସ୍ ସିଏ ତାକୁ ବୟସ ହେଇନି, ଝିଅଟାକୁ 17 ବର୍ଷ ହେଇଛି, ତାକୁ ନେଇଗଲେ ଆଶ୍ରମକୁ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଯେମିତି ସାଙ୍ଗ ହୋଇ ଘରକୁ ଯିବା କଥା କଲୁ, ତା ଆସିଦିନ ତା ବାପା ମା' ତାକୁ କ'ଣ ଶିକ୍ଷା ଦେଲେ, ସେ ଏଇ ଝିଅଟାକୁ ନେଇକି ତା ବାପାକୁ କହିକି ସେ ଦସ୍ତଖତ କରିକି ଆଉ ଥରେ ତାକୁ ଫେରା ରହିଯାଇଛି। ଆଜିକି 5 ଦିନ ହେଲାଣି। ମୁଁ ଯେମିତି କାଲି କହିବାରୁ ସେ ରାତିରେ ଆସିକି ମୋତେ ମାରହାର କରିକି କହିଲେ, ତୁ ଯଦି କହିବୁ ତୋ ବାପା ମାଆଙ୍କୁ ତମ ବଂଶ ସମସ୍ତଙ୍କୁ ମାରିଦେବୁ, ତତେ ସହ ମାରିଦେବି, ପାଟି ଖୋଲି ଯଦି ତତେ ମାରିଦେବି। ଫାଣ୍ଡିକି ଫାଣ୍ଡି ବାବୁ କିଛି ବୁଝିଲେନି, ସେ କହିଲେ ମୁଁ କିଛି କରିପାରିବିନି କି କେସ୍ ଫେସ୍ ହେଇପାରିବନି। ଶୁଣିଲେ ଗ୍ରାମର ଈଶ୍ୱର ନାହକଙ୍କ ଝିଅ ରୋଜାଲି ନାହକ ଏହି ମହିଳା ଜଣକ ସେହି ଗ୍ରାମର ରଙ୍କ ନାହକଙ୍କୁ ପ୍ରେମ ବିବାହ କରିଥିଲେ। ଆଉ 2 ବର୍ଷ ବୈବାହିକ ଜୀବନ ଅତିବାହିତ ଭିତରେ ତାଙ୍କ ସ୍ୱାମୀ ରଙ୍କ ନାହକ 2ଟି ସନ୍ତାନକୁ ନଷ୍ଟ କରିବା ସହ ବାପ ଘରୁ ଯୌତୁକ ଆଣିବା ପାଇଁ ଶାରୀରିକ ନିର୍ଯାତନା ଦେଉଥିଲେ। ପରେ ଜଣେ ନାବାଳିକା ଝିଅକୁ ବିବାହ କରି ଘରକୁ ଆଣିବାରୁ ପ୍ରଥମ ସ୍ତ୍ରୀ ରୋଜାଲିନ୍ ଏହାର ବିରୋଧ କରି ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ଏନେଇ ପୁଲିସ ସ୍ୱାମୀଙ୍କୁ ବୁଝାସୁଝା କରି ସମାଧାନ କରିଦେବା ପରେ ମଧ୍ୟ କିଛି ଦିନ ପରେ ପୁଣି ରଙ୍କ ସେହି ଝିଅକୁ ନେଇ ପଳାଇ ଯାଇଛନ୍ତି। ଯାହାର ପ୍ରତିବାଦ କରି ରୋଜାଲିନ୍ ଦର୍ପନାରାୟଣ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ସ୍ୱାମୀ ରଙ୍କ ରାତିରେ ଘରକୁ ଆସି ସ୍ତ୍ରୀ ରୋଜାଲିନ୍ଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ସେପଟେ ଏନେଇ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୁଲିସ ଏ ସମ୍ପର୍କରେ କୌଣସି କାର୍ଯ୍ୟାନୁଷ୍ଠାନ ନନେଇ କୋର୍ଟରେ କେସ୍ କରିବା ପାଇଁ କହିଛନ୍ତି। ତେଣୁ ରୋଜାଲିନ୍ଙ୍କ ବାପା ଗଣମାଧ୍ୟମ ଜରିଆରେ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା ରୋଜାଲିନ୍ଙ୍କୁ କିପରି ନ୍ୟାୟ ମିଳୁଛି। ମୋ ଝିଅ ରୋଜାଲିନ୍ ନାହକ, ସେ ରଙ୍କ ନାହକ ଭଲ ପାଇକି ବାହାଘରୁ ବର୍ତ୍ତମାନ ମୁଁ କିଛି ଧନ ସମ୍ପତ୍ତି କିଛି ଦେଇପାରିଲିନି। ତାପରେ ମୋ ଝିଅକୁ ବହୁତ କଷ୍ଟ ଦେଲେ, ଦେବା ପରେ ତାପରେ ହେଠୁ ସିଏ ଗୋଟେ 17 ବର୍ଷ ଝିଅକୁ ବାହା ହେଇ ବର୍ତ୍ତମାନ ପଳାଇ ଚାଲିଛି। ମୁଁ ଥାନା ଆଶ୍ରୟ ନେଲି, ଥାନା ଆଶ୍ରୟ ନେବା ପରେ ଥାନାବାଲା କିଛି ବୁଝିଲେ ନାହିଁ। ଗତକାଲି ଦିନରେ ବର୍ତ୍ତମାନ ସେ ରଙ୍କ ନାହକ ଆସିଥିଲା, 2ଟା ରାତିକି ଆସିକି ବର୍ତ୍ତମାନ ମୋ ଝିଅକୁ ବର୍ତ୍ତମାନ ବାଡ଼ାପିଟା କଲା। ଯଦି କିଛି ତୋ ବାପାକୁ ମାଆକୁ କ'ଣ କିଛି କହିବୁ ତୋ ବାପାକୁ ମାରିଦେବି, ତୋତେ ବି ମାରିଦେବି, ଆଉ ବର୍ତ୍ତମାନ ତୁ କାହାକୁ କହୁଛୁ କହ, ଆଉ ମୁଁ ବର୍ତ୍ତମାନ ମୁଁ ମୋ ସ୍ତ୍ରୀକି ନେଇକି ମୁଁ ପଳାଇ ଯାଉଛି। ତୁ କେସ୍ କରୁଛୁ କ'ଣ କରୁଛୁ କରେ, ମୁଁ ବର୍ତ୍ତମାନ ପଳାଇ ଯାଉଛି। ପୋଲିସ ପାଖକୁ ଗଲେ ଗଲା ଭିତରେ ସେ କହିଲେ ତୁ ଯାଇ କୋର୍ଟରେ କେସ୍ କରେ, ମୁଁ ଏ କେସ୍ କିଛି ବୁଝିପାରିବିନି। ଆପଣଙ୍କୁ କିଏ ମନା କଲା କେସ୍ କରିବେନି? ଆରେ ଦର୍ପଣପୁର ପୋଲିସ ବାବୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।